ରାକ୍ଷୀ ଏ ପ୍ରିୟା ଆଜି ତମ ବାହାଘରଟା ସରି ଯାଇଛି। ଆଜି ହେଉଛି ଆମ ବାସରେ ରାକ୍ଷୀ, ମଧୁମିଳନରେ ରାକ୍ଷୀ। ତେବେ ଚାଲ ଚାଲ ଯିବା ସେଇ ମୋର ଶୟନ କକ୍ଷକୁ। ঠিক আছে প্রিয়া, তাহলে ଯିବା। ঠিক ଅଛି, ତାହେଲେ ଯାଅ ତମେ ମୋର ସେଇ ଶୟନ କକ୍ଷରେ ଟିକେ ଅପେକ୍ଷା କରିଥିବ। ମୁଁ ସେପଟେ ବିବାହ କାର୍ଯ୍ୟପଟେ ଥରୁଟେ ବୁଲିକି ଆସିଛି ହେଲା। ঠিক ଅଛି ସାଥୀ, ତାହେଲେ ମୁଁ ଆସୁଛି। ଠିକ ଅଛି, କିନ୍ତୁ ଶୀଘ୍ର ଆସିବ। ମୁଁ ନିଶ୍ଚୟ ଶୀଘ୍ର ଫେରି ଆସିବି। ତାହେଲେ ମୁଁ ଆସୁଛି ସାଥୀ। ଠିକ ଅଛି ପ୍ରିୟା। এই তো ଚାଲିଅଛି ରାଜାଙ୍କ ଘରେ ସୁସଜ୍ଜିତ ତୋରଣରେ ବିଭାର ଉତ୍ସବ। ହେଲେ ଆଜି ଏଠି ମୁଁ ଆସିଛି ମାନେ ମୁଁ ଯେମିତି ହେଲେ ବି ସେ ରାଜାର ପୁଅଟାକୁ ମୁଁ ପ୍ରଥମେ ଖତମ କରିବି। ମୋତେ ଖତମ କରିବାକୁ ହେଲେ ଗୋଟେ ଉପାୟ କରିବାକୁ ପଡ଼ିବ। ମୁଁ କ'ଣ କରିବି? ହଁ, ସେ ରାଜାର ପୁଅର ତା ଶୟନ କକ୍ଷରେ ଲୁଚି ରହିଥିବି, ଆଉ ମୋ ସୁଯୋଗଟା ପାଇଲେ ଖତମ କରିକି ଚାଲିଯିବେ। ଆରେ ଏ ରାଜମହଲଟା କାହିଁକି ମତେ ଚିହ୍ନା ଚିହ୍ନା ଲାଗୁଛି? ଯେମିତି ଲାଗୁଛି ରାଜମହଲର ମୋର ପିଲାଦିନ ବିତିଛି। ହେଲେ ନା ନା, ଆଜି ବୋଲି ଦିନରେ ସେଇ ଅତୀତ କଥାକୁ ମନେ ପକେଇବା ଉଚିତ ହବନି। କାହିଁକି ନା ଆଜି ମୋର ବାସର ରାତି। ଆଜି ବୋଲି ଦିନରେ ଅନ୍ୟ କିଛି ମୁଁ ଭାବିବିନି। ହଁ, ମୋ ସ୍ୱାମୀ କହିଛନ୍ତି ଶୟନ କକ୍ଷରେ ଅପେକ୍ଷା କରିଥାଉ ବୋଲି। ହେଲେ ମୁଁ ଚାଲିଯାଏ ଶୟନ କକ୍ଷକୁ, ଆଉ ମୋ ସ୍ୱାମୀଙ୍କ ଆସିବା ବାଟକୁ ମୁଁ ଅପେକ୍ଷା ରହିଥିବି। ହଁ ହଁ, ମୁଁ ଚାଲିଯାଏ ଶୟନ କକ୍ଷକୁ, ଚାଲିଯାଏ ମୁଁ। ଆରେ କିଏ ସେଇଠି? ଆରେ ମୁଁ ପଚାରୁଛି ପରା, ତମ କ'ଣ ଶୋଭା ଯାଉନି? ଆରେ କିଏ ତୁମେ? ତମ ମୁହଁକୁ ଏମିତି ଲୁଚି ରଖିଅଛ କାହିଁକି? ମୁଁ ହେଉଛି ଦସ୍ୟୁ ଡକାୟତ। ରାଜମହଲ କ'ଣ ପାଇଁ ଆସିଛ? ଭୋଜି ଭାତ ଖାଇବାକୁ 15 ବର୍ଷ ହେଲା ଏଇ ଭୋକଟା ମରି ଯାଇଥିଲା। ଆଜି କିନ୍ତୁ ପ୍ରତିଶୋଧର ଭୋକ। ପ୍ରତିଶୋଧର ଭୋକ? ଦେଖ ଦେଖ, ତମେ କ'ଣ କହି ଯାଉଛ ମୁଁ ଜମାରୁ ବୁଝିପାରୁନି। ଏ ଭଗବାନ, এই কণ্ঠস্বরটা শুনিলা পরে মতে চিল্লা চিল্লা লাগুଛି। এই কণ্ঠস্বর তো হଉଛି ମୋ ଭଉଣୀ ରାକ୍ଷୀର। ତାମାନେ ହେ ଭଗବାନ, ଦେଖ ତମେ ଏଠି ଯିବାର ନାହିଁ, ନଚେତ ଏଇ କ୍ଷଣି ମୁଁ ଯାଉଛି ମୋ ସ୍ୱାମୀକୁ ଡାକି ଆଣିବି। କାହିଁକି ଡାକିବିନି? ତୁ ଦୟା କରି କାହାରିକୁ ଡାକି ପାରିବୁନି। ଡାକିବିନି କାହିଁକି? ମୋ ଆସିବାରେ ଭୁଲ ହେଇଯାଇছিল। ଗୋଟିଏ ଦସ୍ୟୁ ଡକାୟତ ରାଜମହଲକୁ ପଶି ଆସିଛ, ପୁଣି କହୁଛ ଆସିବାରେ ଭୁଲ ହେଇଛି ବୋଲି। ତାହେଲେ ତମ ସଠିକ ପରିଚୟ ଦେଉନାହ କାହିଁକି? ତମ ମୁହଁ ଦେଖାଉନାହ କାହିଁକି? ମୋ ପରିଚୟ ହଉଛି ମୋ ତ ହତବଗା ଭାଇ ତପ। ଭାଇ ସମୟ ତୁ ଆଜି କହିପାରିବୁ କି ଏତେ ଦୁଃଖ ଦିଲୁ କାହିଁକି? ସମୟ ତୁ ଆଜି କହିପାରିବୁ କି ଏତେ ଦୁଃଖ ଦିଲୁ କାହିଁକି? ଏମିତି କାହାଣୀ କିଏ ସେ ଲେଖିଲା, ଦେଖିଲେ କଲିଜା ଫାଟୁଛି। ଏମିତି କାହାଣୀ କିଏ ସେ ଲେଖିଲା, ଦେଖିଲେ କଲିଜା ଫାଟୁଛି। କଲମ କାହିଁକି ଅଟକି ନ ଗଲା, କଲମ କାହିଁକି ଅଟକି ନ ଗଲା, ଲୁହରେ ସେ ଭିଜୁଛି।
ବିବାହ ସାରିଗଲା ଅଥଚ ମୁଁ ତ ବଡ଼ ଭାଇଟା ହେଇ ତୁ ମୋତେ ଟିକେ ହେଲେ କହିପାରିଲୁନି ରାକ୍ଷୀ। ମୋତେ କ୍ଷମା କରିଦେବ ଭାଇ। ମୁଁ ତତେ ନ ଜଣେ ମୋ ବିବାହଟା ସାରି ଦେଇଛି। ଓ କେତେ ସହଜରେ କହିଦେଲୁ ଯେ ମୋତେ ନ ଜଣେଇ ବିବାହଟା ସାରି ଦେଇଛୁ। ହେଲେ ମୁଁ ଠିକ ବୁଝିପାରୁଛି ରାକ୍ଷୀ, ସତ କଥାଟା କହିବାକୁ ଗଲେ ତୁ ତ ଏ ବଡ଼ ଭାଇଟାକୁ ତୁ ସବୁଦିନ ପାଇଁ ଭୁଲି ଯାଇଛୁ। ନାଇଁ ଭାଇ, তুই କ'ଣ କହୁଛୁ ଭାଇ? ତୁ ପରା ମୋ ବଡ଼ ଭାଇ, ତତେ କ'ଣ ମୁଁ କେବେ ଭୁଲି ପାରିବି? କାହିଁକି କ'ଣ ପାଇଁ ଏପରି କହିଯାଉଛୁ ଭାଇ? ଆରେ କାହିଁକି କହିବିନି, ମୋ ପାତରୁ କିଏ ଯେ ତୁ ମୋତେ ଜଣେଇବୁ ଯିଏ ତୋତେ ପିଲାଟା ଦିନରୁ ପୋଷି ପାଲି ଏତେ ବଡ଼ କରିଥିବା ସେଇ ବାପାଟିଏ ତୋ ପାଇଁ ବଡ଼ ନ ହେଇ ଏଇ ଜଙ୍ଗଲ ଦାଣ୍ଡରେ ବୁଲୁଥିବା ମୋ ଗୋଟେ ଆତଙ୍କବାଦୀ ଆଜି କ'ଣ ବଡ଼ ହେଇଯିବି ରାକ୍ଷୀ? ହଁ ଭାଇ, ତୁ ହିଁ ମୋ ପାଇଁ ବଡ଼, ତୁ ହିଁ ତ ମୋର ସବୁ କିଛି ଭାଇ। ହେଲେ ଭାଇ, ମୁଁ ବା କ'ଣ କରିଥାନ୍ତି କ'ଣ? ସେଇଦିନ ପରେ ମୁଁ ତତେ କହିଥିଲି ମୋ ସହିତ এই সবার পাল্লিরে আজকে রহিবা বলে। সেইদিন কোন তুমি কথা রখিল? এ রাখে মো তোতে সেদিন কাহিকি মনা কলি তু শুনিবু রাখি, কেবল তো খুশি পাই তো মঙ্গল পাই রাখি এই দুনিয়ারে হচ্ছে মা গোটে আতঙ্কবাদী ଆଉ এই আতঙ্কবাদীর ଭଉଣୀ ବୋଲି এই ସମାଜ ଜାଣିଲେ ତୁ ତାଙ୍କ ଆଗରେ ଛୋଟ ହେଇ ଯାଆନ୍ତୁ ନା। ନାଇଁ ଭାଇ, ମୁଁ ତ ସାନ ଭଉଣୀ, ତୋ ବିଷୟରେ କ'ଣ ମୁଁ ଏସବୁ ଟିକେ ଭାବି ପାରିବି ଭାଇ? କିଛି ନ ଜାଣି କିଛି ନ ବୁଝି ହଠାତ୍ ଆସି ତୁମ ମନକୁ କଷ୍ଟ ଦେଲା ପରି କଥା କହିଯାଉଛୁ। ମୁଁ ବା କ'ଣ କରିଥାନ୍ତି କ'ଣ? କେତେ ଦିନ ଆଉ ସେ ଖବର ପଲ୍ଲୀରେ ମୁଁ ରହିଥାନ୍ତି, ଯିଏକି ମୋତେ ପିଲାଟି ଦିନରୁ ପୋଷି ପାଳି ଏତେ ବଡ଼ କଲେ। ମୋ ବାପାଟା ଏମିତି ମଧ୍ୟ ବୃଦ୍ଧ ହେଇଗଲେଣି। କେତେ ଦିନ ତାଙ୍କ ମୁଣ୍ଡ ଉପରେ ମୁଁ ବୋଝ ହୋଇ ରହିଥାନ୍ତି କ'ଣ? କିଛି ନ ବୁଝି ତୁ ମୋ ମନକୁ କଷ୍ଟ ଦେଲା ପରେ କଥା କହିଯାଉଛୁ। ମୁଁ ତତେ ନ ଜଣେ ମୋ ବିବାହଟା ସାରି ଦେଇଛି ବୋଲି ତୁ ମୋ ଉପରେ ବହୁତ ରାଗିଛୁ ନା ଭାଇ? ଭାଇ, ମୁଁ ଯଦି ବିବାହ କରି ଭୁଲ କରିଛି, ତୁ ଯଦି ପାରିବୁ ତାହେଲେ ଥରୁଟିଏ ପାଇଁ ତୋ ଏ ସାନ ଭଉଣୀକୁ କ୍ଷମା କରିଦେ। মতো তো বধু বেশটা দেখি মো সহি ন পারি তোতে অনেক গুড়া কথা কহি দেইছি। তু বিবাহ হই ঠিক নিষ্পত্তি নেইছু রাখি, মো তোতে ক্ষমা করিবি, কিন্তু ক্ষমা করিবা পূর্বর মোর গোটে সর্ত আছে, আউ সেই সর্তটা তোতে আছে মানিବାକୁ পড়িব রাখি। তু যদি মতো ক্ষমা করে দেওয়াছি তাহলে তো সত্য ମୁଁ ନିଶ୍ଚୟ ରଖିବି। ଆଉ ସେଇ ସର୍ତ୍ତ ହଉଛି ଯେ ରାକ୍ଷୀ ଆଜିଠାରୁ ସବୁଦିନ ପାଇଁ ତୁ ତ ଏ ବଡ଼ ଭାଇଟାକୁ ତୁ ଭୁଲି ଯା ରାକ୍ଷୀ। ନାଇଁ ଭାଇ, ମୁଁ ପାରିବିନି ଭାଇ। ପାରିବ, ତୁ ଏବେ ଅନ୍ୟ ଘରର ବୋହୂ ହେଇସାରିଛୁ, ତୁ ତ ସ୍ୱାମୀଙ୍କ ସହିତ ବେଶୀ ଖୁସିରେ ରହିବୁ ରାକ୍ଷୀ। ନାଇଁ ଭାଇ। ଆଉ ତୋତେ ଯେମିତି ହେଲେ ବି ତ ଏ ବଡ଼ ଭାଇଟାକୁ ତୋତେ ଭୁଲିବାକୁ ହେବ। ମୁଁ ପାରିବିନି ଭାଇ, ତୋତେ ଭୁଲି ପାରିବିନି। ମୁଁ ସେଇଦିନ ସିନା ତୁ ରାଣ ପକେଇ ଦେଇଥିଲୁ ବୋଲି ଏମିତି କୁଆଡ଼େ ଯିବାକୁ ଦେଲି, ଆଜି ମୋ ତୃତୀୟଥର ପାଇଛି ମୋ ସୁନା ଭାଇଟାକୁ। ଆଜିଠୁ ଆଉ ମୁଁ ତୋତେ କୁଆଡ଼େ ଯିବାକୁ ଦେବିନି ଭାଇ, ତୁ ରହିବୁ ଆଜିଠୁ ଆମ ମାନଙ୍କ ସହିତ ଏ ରାଜମହଲରେ ରହିବୁ ଭାଇ। ରାକ୍ଷୀ ମୋ ତ ରାଜମହଲରେ ରହିପାରିବିନି, କେ ଦୁନିଆ ଆଗରେ ତୁ କାହାକୁ ବି ମୋ ପରିଚୟଟା ଦେଇପାରିବୁନି। ନାଇଁ ଭାଇ, ତତେ ଯେମିତି ମତେ ରାଜମହଲ ରହିବାକୁ ହେବ, ଆଉ ରାଜ୍ୟର ସମସ୍ତଙ୍କୁ ଜଣେଇ ଦେବି ଯେ
ତୁମ ବଡ଼ ଭାଇ ବୋଲି ରାକ୍ଷେ ରାଜ୍ୟର ଯଦି ସମସ୍ତଙ୍କୁ ଜଣେଇ ଦେବ ତା ପୂର୍ବରୁ ତୁ ତ ଏ ବଡ଼ ଭାଇର ମଲା ମୁହଁ ଦେଖିବୁ। ଏ ଭାଇ বেড়ে বেড়ে লুহ এটি জাগা বদলায় ওঠ তলে লুচি দিমা হস ধইনি জাতিরু কলিকা অলগা হব কেমিতি রহিব বাট চালিবা জাতিরু কলিকা অলগা হব কেমিতি রহিব বাট চালিবা আখি গপ চড় চড় লুহ ঝরিবনি মন হব কড়া বল বল মানিবনি বঞ্চিବାକୁ হব তোতে মনକୁ ଅଲଗା ହୋଇ ଭଉଣୀ কান্দনা লুহ ঝরে যাଉଛି ମୁଁ ତୋଠୁ ଦୂରେ କାନ୍ଦନା ଲୁହ ଝରେ ଯାଉଛି ମୁଁ ତୋଠୁ ଦୂରେ ଏଥର ସାହସ ହେଲା କେମିତି? ଆରେ ରତ୍ନ ରାଜପଦକୁ ଛୁଇଁବାକୁ ସାହସ କଲୁ କେମିତି? କେମିତି ସାହସ କରିବ? କେମିତି ସାହସ କଲୁ? ଆରେ ମୁଁ ପଚାରୁଛି ତମେ କିଏ? ଏମିତି ହଠାତ୍ ଆସି ଗୋଇଠା ମାରିବାର କାରଣ କିଏ ତୁମେ? ବା ବା ବାବା ଆରେ ନାରୀ ବା କେତେ ରୂପ ତୋର କେତେ କାହାଣୀ ରାଜମହଲରେ ପାଦ ଦେଉ ଦେଖିଥିଲି ତ ଶୈଳୀ ରୂପ ଏମିତି ଆଗରୁ କେତେ କଣିପ୍ରୀତ ସମ୍ପର୍କ ରଖିଅଛୁ ଆଜି ପ୍ରଥମ ବାସ୍ୟରାତ୍ରି ଭଉଜ ହେଲେ ମୋ ବଡ଼ ଭାଇକୁ ଛାଡ଼ି ଆରେ ପରପୁରୁଷ ସହିତ ରାସଲୀଳାରେ ରଚାଉଛ ଆଉ ନିଜ ଲୋକ କହୁଛ ତୁମେ କି ପର ଲୋକକୁ ନିଜ ଅବଶ୍ୟ ତମେ ଗୋଟେ ବେଶ୍ୟା କଣ କହିଲ? ମତେ ବେଶ୍ୟା ବୋଲି କହିଦେଲ? ଆରେ କେମିତି କହିବିନି ନିଜ ଚଉରାରେ ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷ ସହିତ ରାସଲୀଳା ରଚାଉଛ ସେଇଟା କ'ଣ ପ୍ରକୃତରେ ବେଶ୍ୟା ନୁହେଁ? ଏ ବାବୁ ଏତେ ବଡ଼ କଥା କହିବା ଆଗରୁ ତୁମେ ତୁମ ମୁହଁରେ ଟିକେ ଲଗାମ ଦିଅ ବାବୁ। ଆରେ ତୁ ପୁଣି କିଏ ମତେ ଲଗାମ ଶିଖେଇବୁ? ଭୁଲି ଯାଉଛ ରାଜମହଲ ଜାଣିଛି ବାବୁ ଏଇଟା କେମିତିକା ରାଜମହଲ ହେଲେ କିଛି ନ ଜାଣି କିଛି ନ ଶୁଣି ଏଇଠି ଆସି ଏତେ ବଡ଼ କଥା କହିଯିବାଟା ସେଇଟା କ'ଣ ଉଚିତ ବାବୁ? କଣ୍ଟାଉ ଚଢ଼ିବାକୁ ବାଙ୍କିଛି ବଞ୍ଚିଛି ବାବୁ। ଆରେ ମୁଁ ତମ ନିଜ ଆଖିରେ ଦେଖିଛି। କ'ଣ ଦେଖିନେଲା ବାବୁ? ଏଇଆ ଦେଖିଛି ଯେ ମୁଁ ଏଟା ଗୋଟେ ରାଜମହଲର ବେଶ୍ୟା ବାବୁ। ତୁମେ ଭୁଲ ଦେଖିଛ ବାବୁ ଏଇ ଦୁନିଆ ଆଖିରେ ଏଇ ସମାଜ ଆଖିରେ ମୋ ଗୋଟେ ଏମିତିକା ମଣିଷ ଯେ ମୋ କାହା ପାଖରେ ମୋ ପରିଚୟଟା ଦେଇପାରୁନି। ମୁଁ ଠିକ ଜାଣିଯାଇଛି ତ ପରିଚୟ ବାବୁ। ଆଜି ଏଇଠି ଏତେ ନିନ୍ଦା ଏତେ ଅପମାନ ସହିଲା ପରେ ମୋ ସତ କଥାଟା କହିବି ଯେ ପ୍ରକୃତରେ ସେ ମୋର କିଏ ତୁ ଜାଣିଛୁ ବାବୁ? ଆରେ ଠିକ ଜାଣି ଯାଇଛି ଆଉ ଜାଣିବାକୁ କିଛି ବଞ୍ଚିଛି ବାବୁ ଅନେକ କିଛି ବଞ୍ଚିଛି ଆଉ ସତ କଥାଟା ହଉଛି ଯେ ସେ ହଉଛି ମୋ ସୁନା ଭଉଣୀ ରାକ୍ଷେ। ଏ ଭାଇ তুই কোন করে দিল তু পর রাণ ଦେଇଥିଲ তো পরিচয় দুনিয়া করে কাকু ন জଣେଇବା ପାଇଁ তো ରାଣକୁ ତୁ ରଖି ପାରିଲୁନି ଭାଇ। ଶୁଣିଲ ନା ଏବେ ତ ଜାଣିପାରିଲ ଆରେ ପ୍ରକୃତରେ ସେ ମୋ ବଡ଼ ଭାଇ। କିଛି ନ ଜାଣି କିଛି ନ ବୁଝି ହଠାତ୍ ସେ ମୋ ବଡ଼ ଭାଇକୁ ଗୋଇଠା ମାରିଲା ପୁଣି ମତେ ଏତେ ବଡ଼ ନିନ୍ଦା ଦେଇଗଲା। କେମିତି
କେମିତି କହିପାରିଲେ ମତେ ବେଶ୍ୟା ବୋଲି କହିପାରିଲ କେମିତି? ଆରେ କହୁ ତ ମା ବେଟାର ଭାଇ ନିଜ ପ୍ରେମିକ ସହିତ ପ୍ରେମ ସମ୍ପର୍କ କରୁଥିବା ବେଳେ ଯେତେବେଳେ ଧରା ପଡ଼ିଯାଏ ନା ଭାଉଜ, ଆରେ ସେତେବେଳେ ସମସ୍ତେ ଝିଅ ଏମିତି କହନ୍ତି ସେଇଟା ମୋ ଧର୍ମ ଭାଇ। ବହୁତ କହିଗଲ ଆମ ବହୁତ ଶୁଣିଗଲି। ମୋ ମୁଣ୍ଡଟାରେ ଯଦି ବିଶ୍ୱାସ ଚଢିଯିବ, ମୋ ଭଉଣୀ ରାଖି ଯଦି ଥରୁଟି କହିଦେବ ଆଉ ତୋତେ ଆଜି ଏଇଠି ଏଇ ଜାଗାରେ ପତା ଫାଡ଼ିଲା ବୋଲି ଫାଡ଼ି ଦେବେ। ନାଇଁ ଭାଇ, ତୁ ସେମିତି କହି ଯାଆନି ଭାଇ। ଦେଖୁନୁ ରାଜମହଲକୁ ବିବାହ ଆସିବା ମୋର 2 ଦିନ ମଧ୍ୟ ହେଇଛି, ଆଉ ଏ ମଣିଷଟା ମତେ ଏତେ ବଡ଼ ନିନ୍ଦା ଦେଇଗଲେ। ତାହେଲେ ତୁ ତ କଣ ଗୋଟେ ଅପରିଚିତ ମଣିଷ, ତୋତେ ସେ କଣ ଦିନ କରିପାରିବେ? ଏ ରାଖି, ନାଇଁ ଭାଇ, ତୁ ସେ ପଶୁଟାକୁ ଦେଖି ଡରି ଯାଉଛୁ। ଆରେ ମୋ ପରା ତୋ ବଡ଼ ଭାଇ ବଞ୍ଚିଛି। ତୁ ଆଜି ମତେ ଖାଲି ଥରୁଟେ କହିକି ଦେଖ ରାଖି, ଏଇ ପଶୁଟାକୁ ଆଜି ଏଇଠି ମୋ ଜୀବନରୁ ଶେଷ କରିଦେବେ। ନାଇଁ ଭାଇ, ରହିଯା। ଆରେ ଯାଠୁ କଣଟା ଭାବିଲୁ? ଏ ଭାଇ, ଆରେ ଭଲ ଦୋଷ ଅଛି, ଏ ଜାଗା ଛାଡ଼ି ଯା। ନଚେତ ଏ ରାଜ୍ୟର ସାନମାନଙ୍କୁ କହିଦେତେ ମୁଁ ଏ ରାଜ୍ୟରେ ଶେଷ କରିଦେବି। ଏ ଭାଇ, তুই কখন করেছো? তু কোন জানি না উপরে রাজ্যକୁ বিবাহ হয়ে আসিছি। এইটা পরে মোর রাজ্য উয়াস, ଆଉ ଏ ମଣିଷ ହେଉଛନ୍ତି ମୋ ପରିବାରର ସଦସ୍ୟ। ମୋ ପରିବାରର ଯଦି କାହାର କ୍ଷତି ହବ ତୋ ହାତରୁ, ତା ଆଗରୁ ତୁ ତୋ ସାନ ଭଉଣୀକୁ ଗୁଳି ମାରି ଦେଇ ଯା। ଆରେ ତାକୁ କହ ସେ ଜାଗା ଛାଡ଼ିଯିବ, ନଚେତ ତା ସହିତ ଆମକୁ ବି ଛାଡ଼ିବିନି ଏଠି। ନା ନା, କାହାର କୌଣସି କ୍ଷତି କରିବା ଦରକାର ନାହିଁ। ମୁଁ କହିଦେଉଛି, ମୋ ବଡ଼ ଭାଇଠୁ ଚାଲିଯିବ, କହିଦେଉଛି ମୁଁ। ଏ ଭାଇ, ତୁ ତୋ ସାନ ଭଉଣୀର ଖୁସି ଚାହୁଁନା? ରାଖି, ତୁ ମୋର ମଙ୍ଗଳ ଚାହୁଁନା? ହଁ ରାଖି, ହଁ। ତୁ ଯଦି ପ୍ରକୃତରେ ମୋ ଖୁସି ଚାହ, ତାହେଲେ ତୁ ଏ ରାଜ୍ୟ ଚାଲି ଯା। ରାଖି, ଏଠୁ ଯଦି ନ ଯିବ, ତାହେଲେ ତୋ ସାନ ଭଉଣୀର ବୋଲା ମୁହଁ ଦେଖିବୁ। ସମ୍ପର୍କର ମଝି ଘରେ ଉଠିଲା ପଚେରି, ସମୟ କାନ୍ଦୁଛି ଦେଖା ଲୁହ ପଡ଼ି ଝରି। ସମ୍ପର୍କର ମଝି ଘରେ ଉଠିଲା ପଚେରି, ସମୟ କାନ୍ଦୁଛି ଦେଖା ଲୁହ ପଡ଼ି ଝରି। ଛାତିର କଲିଜା ବାବୁ ଅଛି ସଜା, ଭାଇ ଭଉଣୀର ଦୁଃଖ ତୁ ଦେଖି ଯା। ଛାତିର କଲିଜା ବାବୁ ଅଛି ସଜା, ଭାଇ ଭଉଣୀର ଦୁଃଖ ତୁ ଦେଖି ଯା। ଜୀବନ ତ ଦେହ ଛାଡ଼ି ଚାଲି ଯାଉଛି, ପଡ଼ିଛି ବନ୍ଧା ସେ ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି। ଭଉଣୀକୁ ଛାଡ଼ି ଭାଇ ଚାଲି ଯାଇଛି। ଏବେ ତମ ମନକୁ ଶାନ୍ତି ମିଳିଲା ନା? ମୋ ବଡ଼ ବେଟା ରାଜମହଲ ଛାଡ଼ି ଚାଲିଗଲା ପରେ ତମକୁ ଖୁସି ମିଳିଲା ନା? ଆରେ ତମକୁ ଖୁସି ନ ମିଳିଥିଲା ମୋ ଭାଇ ପାଖରୁ, ସେଥିପାଇଁ ପ୍ରଥମ ଚୋଠିରେ ମୋ ଭାଇକୁ ଛାଡ଼ି ଅନ୍ୟ ପୁରୁଷ ସହିତ ରାଷ୍ଟ୍ରୀୟ ରଚୁଅଛ। ଆରେ ସେ ଅନ୍ୟ ପୁରୁଷ ନୁହଁ, ପ୍ରକୃତରେ ସେ ମୋ ବଡ଼ ଭାଇ। ଆରେ କୋଉ ପରିଚୟ ଅଛି ତମ ଭାଇ ବୋଲି?
ନା ଏ ଦୁନିଆରେ ଅଛି ନା ସମାଜରେ ଅଛି ନା ତୁମେ ତା ପରିଚୟ ରାଜ୍ୟ ମହଲ ଦେଇଛ ମୁଁ ତ କେବେ ଦେଖିନି ଆଗରୁ। ହଁ ତା ପରିଚୟ ମୁଁ ଏ ଦୁନିଆରେ କାହାକୁ ଜଣେଇ ନଥିଲି କାହିଁକି ନା ମୋ ବଡ଼ ଭାଇଟା ରାଣ ପକେଇ ଦେଇଥିଲା ବୋଲି ତା ପରିଚୟ ମୁଁ ଏ ରାଜ୍ୟମହଲରେ କାହାକୁ ଜଣେଇ ନଥିଲି। ହେଲେ ଏ ଦୁନିଆରେ କ'ଣ ତା ସାନ ଭଉଣୀଟା ତା ବଡ଼ ଭାଇକୁ ଚାବୁଡ଼ି ଧରିବା କ'ଣ ତମ ପାଇଁ ଏତେ ବଡ଼ ପାପ? ସେଇଟା ପାପ ନୁହେଁ ଭାଉଜ, ହେଲେ ଗୋଟେ ଅଜଣା ମଣିଷକୁ ଜାବୁଡ଼ି ଧରିବାଟା ସେଇଟା ପୁଣି ପାପ। ସତରେ ମୁଁ କେବେ ମଧ୍ୟ ଭାବିନଥିଲି ଯେ ଏତେ ନିଚ ଭାବିବା ମଣିଷ ମଧ୍ୟ ଏ ରାଜ୍ୟରେ ଥିବେ ବୋଲି। କେମିତିକା ମଣିଷ ତୁମେ? ତୁମର ହୃଦୟ କ'ଣ ଏତେ ଅନ୍ଧାର? ତମେ କ'ଣ ଏତେ ନିଚ ମଣିଷ? କିପରିକା ମଣିଷ ତମେ? ବେଶ ଭାଉଜ, ଏଇ ମୁଣ୍ଡ ଯଦି ରାଗିବ ନା ତମ ପ୍ରତି ହାତ ଉଠିଯିବ। ତତେ ଟିକେ ଲଜ୍ଜା ଲାଗୁନି? ନିଜ ବଡ଼ ଭାଉଜଙ୍କ ସହିତ ଏମିତି ଚଚାରି କଥାବାର୍ତ୍ତା ହେଉଛି? ଆରେ ସେ ହେଉଛନ୍ତି ରାଜବଧୂ ମୋ ସ୍ତ୍ରୀ, ମାନେ ତୋ ବଡ଼ ଭାଉଜ। ତାକୁ ତ ଏମିତି ଅସମ୍ମାନ କରିବାରେ ସାହସ କେମିତି କରିବେ? ମୁଁ ବି ଠିକ୍ ଜାଣିଛି ଭାଇ, ସେ ତ ଏଇ ସ୍ତ୍ରୀ ଏ ରାଜବଧୂ ମୋ ବଡ଼ ଭାଉଜ ବୋଲି। ହେଲେ ତୁ ତ ଏଠି ନଥିଲୁ, ହଠାତ୍ ଆସି ମୁଁ ରାଗୁଛୁ କାହିଁକି? ରାଗିବିନି କେମିତି? ତାଙ୍କ ଉପରେ ତ ଏମିତି ହାତ ଉଠିକି କଥାବାର୍ତ୍ତା ହେବ। ଆଉ ମୁଁ ତ ଉପରେ ରାଗିବି ତ ଆଉ କ'ଣଟା କରିବି? ଆରେ କାମ ଏମିତି କରିଛନ୍ତି ଭାଇ। କି ଭୁଲ କରିଛନ୍ତି? ସେ କି ଭୁଲ କରିଛନ୍ତି କହିଲୁ? ଆରେ କି ଭୁଲ କରିଛନ୍ତି ଜାଣିବୁ? ଆଜି ତ ବାସିରେ ଥିଲେ ନା? ହଁ ତ କୋଉଠି ଥିଲୁ ତୁ? ମୁଁ ତ ବିବାହ କାର୍ଯ୍ୟ ଟିକେ ସେପଟରେ ବ୍ୟସ୍ତତା ରହିଯାଇଥିଲି। ସେଠି ତୋ ପାଖରେ ଜବାବ ନି ଭାଇ, କାହିଁକି ନା ତୋ ବାସିର ରାତିରେ ତୋ ସ୍ତ୍ରୀ ତୋତେ ଛାଡ଼ି ସେ ଜଣେ ଅନ୍ୟ ପୁରୁଷ ସହିତ ରାସଲୀଳାରେ ଅଛି। ମୁଁ କ'ଣ ଏତେ ବଡ଼ ନିଚ କାର୍ଯ୍ୟ କରିପାରିବି ପ୍ରିୟା? ଏ ମଣିଷ ନିଚ କହି ଯାଉଛନ୍ତି, ତାଙ୍କ କଥାକୁ ତମେ ମନରେ ନିଅନି। ଏସବୁ ମିଛ କହି ଯାଉଛନ୍ତି। ଆରେ ସତରେ କ'ଣ ତୋତେ ଟିକେ ଲଜ୍ଜା ଲାଗିଲାନି? ଆରେ ଯାହା ପାଦର ଅଳି ତାଲିବିନି, ଯାହା ହାତରୁ ମେହେନ୍ଦି ଲିଭିନି, ତାଙ୍କ ଉପରେ ତୁ ଏତେ ବଡ଼ ନିନ୍ଦା ଅପବାଦ ଦେଇ ଦେଉଛୁ। ଆରେ ମୁଁ ତାକୁ ଭଲ ପାଇକି ବିବାହ କରିଛି, ପ୍ରେମ କରିକି ବିବାହ କରିଛି। ତାଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଏବଂ ଭରସା ରହିଛି। ସେ କ'ଣ କେବେ ଏମିତି ଭୁଲ କରିପାରିବେ? ନାଇଁ, ମୋ ପ୍ରିୟା କଥା ଏମିତି ଭୁଲ କରିନଥିବେ। ତୁ ଏମିତି ନିଶ୍ଚୟ ମିଛ କହୁଛୁ। ହଁ, ତୁ ନିଶ୍ଚୟ ମିଛ କହୁଛୁ। ଆରେ ଭାଇ, ଆରେ ଦିନ ନା ଦୁଇ ଦିନ ହେଇନି ଆଉ ସେନା ଉପରେ ଏତେ ବିଶ୍ୱାସ କେମିତି କରିବିନି? ହେଲେ ମୁଁ ତ ଭାଇ ତୋ ପିଲାଦିନ ସାଥୀ ତୋ ପାଇଁ ସୂର୍ଯ୍ୟକାନ୍ତ ଏଡ଼େକୁ ଆଙ୍ଗୁଳି ଧରି ଚାଲିଥିଲି ଭାଇ। ଆଜି ପ୍ରେମ ଗଲ ମାନେ ତୋ ପାଇଁ ସବୁ କିଛି ପ୍ରେମ। ହଁ, ମୋ ପାଇଁ ସବୁ କିଛି ପ୍ରେମ। ସେଥିପାଇଁ ତୁ ପ୍ରେମ ପାଗଲ ହେଇଯାଇଛୁ। ହଁ ହଁ, ମୋ ପ୍ରେମରେ ପାଗଳ ହେଇଯାଇଛି। ହେଲେ ତୋ ସ୍ତ୍ରୀ କ'ଣ ଜାଣିଛୁ? ଆରେ ତୋ ସ୍ତ୍ରୀ ପ୍ରକୃତରେ ରାଜ୍ୟ ମହଲର ବେଶ୍ୟା। ଆରେ କ'ଣ କହିଲୁ? ତୁ ମୋ ସ୍ତ୍ରୀକୁ ବେଶ୍ୟା ବୋଲି ସମ୍ବୋଧନ କରିବୁ? ମୁଁ ତତେ ଜମା ଛାଡ଼ିବି। ଜୀବନରୁ ମାରିଦେବେ, ପୁରା ଜୀବନରୁ ମାରିଦେବେ। ରହିଯାଅ ସାଥୀ, ଏ ମଣିଷକୁ ମରି ଆଉ କିଛି ଲାଭ ନାହିଁ। ସେ କହିଥିବା ବାକ୍ୟ ଆଉ କଥା ବି ଫେରି ଆସିବନି। ସାଥୀ, ମୁଁ ମଧ୍ୟ ତୁମକୁ ଏ ପର୍ଯ୍ୟନ୍ତ ଗୋଟେ କଥା ଲୁଚେଇକି ରଖି ଆସୁଛି, ଆଉ ସେଇ କଥା ଜାଣି ରାଖିଛି। ଅପ୍ରିୟା, ଏ ଦୁନିଆରେ ମୋ ବଡ଼ ଭାଇ ଜଣେ ଅଛନ୍ତି। ରାକ୍ଷୀ, ତମେ କ'ଣ କହିଯାଉଛ? ମୋ ସାଥୀ, କିଛି ସମୟ ଆଗରେ ରାଜମହଲକୁ ମୋ ବଡ଼ ଭାଇ ଆସିଥିଲେ। ହେଲେ ସାଥୀ, ମୋ ଉପରେ ତମର ବିଶ୍ୱାସ ଅଛି ନା? ମୋ ଉପରେ ତମର ଭରସା ଅଛି ନା? ଅପ୍ରିୟା, ବସ୍ତ୍ରିୟ, এই ସମୟରେ ତମଠୁ ମୁଁ ଏତିକି ଚାହୁଁଛି। ରେ ସାଥୀ, ରାକ୍ଷୀ, ମୁଁ ସବର ଝିଅଟିଏ। ସତରେ ମୁଁ କେବେ ଆଶା କରୁନଥିଲି ଏ ରାଜ୍ୟର ଧନ ସମ୍ପତ୍ତିକୁ। ମୁଁ କେବେ ଆଶା କରୁନଥିଲି এই ରାଣୀର ସୁଖକୁ। ଆଉ କେତେ ମିଛ କହିବ ଭାଉଜ? ଆରେ ତମେ ନିଶ୍ଚୟ ଆଶା କରିଛ ଏ ରାଜ୍ୟର ଧନ ସମ୍ପତ୍ତିକୁ। ସେଥିପାଇଁ ଆଜି ମୋ ବଡ଼ ଭାଇକୁ ପ୍ରେମ ଜାଲରେ ଫସାଇଛ। ଚୁପ୍ କର କହୁଛି, ନହେଲେ ମୁଁ ଭୁଲି ଯିବି ବେ ତୋ ମୋର ସାନ ଭାଇ ବୋଲି। ବେଶ ଭାଇ, ବହୁତ ହେଇଗଲା। ଆରେ ମୁଁ ବି ଭୁଲିଯିବି ଆଜିଠାରୁ ତୁ ମୋ ଭାଇ ନୁହେଁ ବୋଲି। ହେଲେ ଗୋଟେ କଥା ମନେ ରଖ, ଆରେ ସ୍ତ୍ରୀଟା ବିବାହ ହେଲା ପରେ ତ ସ୍ୱାମୀ ସହିତ ରହିବା କଥା।
ହେଲେ ତୋ ଚଉଠି ରାତିରେ ତୋ ସ୍ତ୍ରୀ ସହିତ ତୁ ନଥିଲୁ ଭାଇ। ତୋ ସ୍ତ୍ରୀ ସହିତ ଆଉ ଜଣେ ପୁରୁଷ ଥିଲା। ଶୁଣୁଛରେ ମଣିଷ କ'ଣ କହି ଯାଉଛନ୍ତି? ମୁଁ ଏଇଠି ରହିପାରିବିନି। ଏ ରାଜମହଲ ଯଦି ମୁଁ ଏଇଠି ରହିବି ତାହେଲେ ପ୍ରତିଦିନ ଗୋଟେ ନିନ୍ଦା ମତେ ଏ ମଣିଷ ଲଦି ଚାଲୁଥିବେ। ତମେ ଯଦି ପ୍ରକୃତରେ ମତେ ଭଲ ପାଉଥାଅ ଅପ୍ରିୟା ତାହେଲେ ମତେ ଏ ମଣିଷକୁ ଅନ୍ୟ ଜାଗାକୁ ନେଇ ଚାଲ ସାଥୀ। ରାକ୍ଷୀ ସେଇଠି ଆମେ ଦୁଃଖରେ ସୁଖରେ ଦିନ ସିନା ବିତେଇବା, କିନ୍ତୁ ମତେ ଲୋଡ଼ା ନାହିଁ ଏପରି ମଣିଷ। এই রাজ্যমহলর সুখ মতে নেই জীবন সাথী। ঠিক আছে প্রিয়া, আমি এঠু জমা রহিবা। আমি নিশ্চয় রাজমহলକୁ ଛାଡ଼ି ବହୁତ ଦୂରକୁ ଚାଲିଯିବା। রে সাথী ରାକ୍ଷୀ ସତରେ ମୁଁ ସବର ପଲ୍ଲୀରେ ପିଲାଟି ଦିନରୁ ବଢ଼ି ଆସିଛି। ମୁଁ କେବେ ଶୁଣି ନଥିଲି ମୋ ମନକୁ କଷ୍ଟ ହେଲା ପରି କଥା, କିନ୍ତୁ ଏ ରାଜମହଲକୁ ବିବାହ ଆସିବା ମୋର 2 ଦିନ ମଧ୍ୟ ହେଇନି। ଆଉ ଏ ମଣିଷ କହି ଯାଉଛନ୍ତି ମତେ ବେଶ୍ୟା। ଏ ସାଥୀ ରାକ୍ଷୀ ଏଥିରେ ବାବୁ କାହାକୁ ଦୋଷ ଦେବି? ମୁଁ ଜାଣିପାରୁନି ଯେ এইটা ମୋ ଜନମର ଦୋଷ ନା ମୋ କରମର ଦୋଷ। জনম দোষ না করম দোষ, সময় দোষ না ভাগ্যর দোষ। জনম দোষ না করম দোষ, সময় দোষ না ভাগ্যর দোষ। পুণ্যর তুলসী মিছে গুয়ে দোষ, যাহাକୁ ଛୁଇଁନି ପାପ। মিছ কলমরে কিଏ ସେ ଲେଖିଲା ଏମିତି କାହାଣୀ ଗପ। জীবন এমিতি গপ, এই কাহাণী এমিতি গপ। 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 अरे जा भाई जा। अरे बहुत बड़ा भूल कर दिलु। तो बेश्या स्त्री में मोदी अरे हाथ उठे। अरे तो सहित एमती खेल खेलि आउ जेमिति देवी तो राज्य बाहर कर देवी। मरिबू निश्चय मरिबू तो।